ଏସ୍‌ସିବି ମେଡିକାଲରୁ ଚୋରି ହେଉଛି ମୋବାଇଲ। ରୋଗୀଙ୍କ ଫୋନ୍ ଚୋରି କରୁଛନ୍ତି ମେଡିକାଲ କର୍ମଚାରୀ। ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ସବୁ ଜାଣିଶୁଣି ଚୁପ୍ ବସିଛି ପୋଲିସ। ଥରେ ନୁହେଁ କି ଦୁଇ ଥର ନୁହେଁ ଏସ୍‌ସିବି ମେଡିକାଲରୁ ବାରମ୍ବାର ଚୋରି ହେଉଛି ମୋବାଇଲ। ଟାର୍ଗେଟରେ ରୋଗୀଙ୍କ ମୋବାଇଲ, ରୋଗୀଙ୍କ ଫୋନ୍ ଚୋରି କରୁଛନ୍ତି ମେଡିକାଲ କର୍ମଚାରୀ। କଟକ ଏସ୍‌ସିବି ମେଡିକାଲରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ସର୍ଜିକାଲ ୱାର୍ଡରୁ ରୋଗୀଙ୍କ ଫୋନ୍ ଚୋରି କରି ମେଡିକାଲ ଫାଣ୍ଡି ଦ୍ୱାରା ବନ୍ଧା ହେଲେ ସମ୍ପୃକ୍ତ କର୍ମଚାରୀ। ବିଶ୍ୱଜିତ ଧୀର ନାମକ ସର୍ଜିକାଲ ୱାର୍ଡ କର୍ମଚାରୀଙ୍କୁ ଫୋନ୍ ଚୋରି କରିବା ସନ୍ଦେହରେ ଏସ୍‌ସିବି ମେଡିକାଲ ଫାଣ୍ଡି ପୋଲିସ ଉଠେଇ ଆଣିଲା। ଚୋରି ଫୋନ୍ ଜବତ କଲା, ପରେ ପଚରାଉଚରା କରି ଅଣ୍ଡରଟେକିଂ ଦେଇ ଛାଡ଼ିଦେଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ। ଥରେ କି ଦୁଇ ଥର ନୁହେଁ ଏସ୍‌ସିବିରୁ ବାରମ୍ବାର ଫୋନ୍ ଚୋରି ହେବା ନେଇ ଫାଣ୍ଡିରେ ଏତଲା ହୋଇଛି। ପୂର୍ବରୁ ଘରୋଇ ସଂସ୍ଥାର କର୍ମଚାରୀଙ୍କ ସମ୍ପୃକ୍ତି ରହୁଥିଲା, ଆଉ ଏବେ ମେଡିକାଲର ସ୍ଥାୟୀ କର୍ମଚାରୀ। ହେଲେ ଏଭଳି ଘଟଣାରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ପ୍ରଶ୍ନ କରିଛନ୍ତି ସାମାଜିକ କର୍ମୀ। ଏସ୍‌ସିବି ଭିତରେ ଯେଉଁ ପ୍ରକାର ଯାହା ବି ଅବ୍ୟବସ୍ଥା ହେଉଛି, ଯାହା ବି ଚୋରି ହେଉଛି, ଯାହା ବି ହେଉଛି, ସେଭଳିଆ କେବଳ ମୁଁ ଦୋଷ ଦେବି ଏସ୍‌ସିବିର କର୍ତ୍ତୃପକ୍ଷଙ୍କୁ। ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ଦାୟିତ୍ୱ ସୁଚାରୁ ରୂପରେ କରୁନାହାନ୍ତି, ଯେଉଁଟାକି ଯାହା କିଛି ହେଉଛି ତାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଦ୍ୱାରା କି ବାରମ୍ବାର ଜିନିଷ ହେଉଛି। ଯଦି ଆମେ କାଲି ଶୁଣିବା ଯେଉଁ ଶୁଣା କଥା ମିଳୁଛି ଯେ ସର୍ଜରୀ ୱାର୍ଡରୁ ତିନି ଚାରିଟି ମୋବାଇଲ ଚୋରି ହେଇଛି, ଏବଂ ସେ ତାଙ୍କ ଭିତରୁ ଜଣେକୁ ମାନେ ଡାଉଟ୍ କରିକି ପୋଲିସ ଧରିଛି, ଯେଉଁଟାକି ଜଣାପଡ଼ୁଛି ସେମାନେ ଜଣେ ପର୍ମାନେଣ୍ଟ ଷ୍ଟାଫ୍ ବୋଲି। ତେଣୁ ଆମେ ଏଇଥିରୁ ଜାଣୁଛୁ ଯେ କେଉଁଠି ନା କେଉଁଠି ଯେଉଁମାନେ ମେଡିକାଲରେ ଚାକିରି କରିଛନ୍ତି, ଯେଉଁମାନେ ପର୍ମାନେଣ୍ଟ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ମଧ୍ୟ ହାତ ରହୁଛି। ଥରେ କି ଦୁଇ ଥର ନୁହେଁ ବାରମ୍ବାର ବିଭିନ୍ନ ୱାର୍ଡରୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ମୋବାଇଲ ଫୋନ୍ ଚୋରି ଏବଂ ଲୁଟ୍ ହେଉଛି। ମିଳିଥିବା ତଥ୍ୟ ମୁତାବକ ପ୍ରତି ମାସରେ 15ରୁ ଉର୍ଦ୍ଧ୍ୱ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ମୋବାଇଲ ଫୋନ୍ ଚୋରି ହେଉଛି। ହେଲେ ଏହି ମୋବାଇଲ ଚୋରିରେ ଏକ ଗ୍ୟାଙ୍ଗ କାର୍ଯ୍ୟ କରୁଛି ବୋଲି ସମସ୍ତେ ସନ୍ଦେହ କରୁଥିବା ବେଳେ ଏଥିରେ ମେଡିକାଲ କର୍ମଚାରୀ ସମ୍ପୃକ୍ତ ରହିବେ କେହି ବିଶ୍ୱାସ ମଧ୍ୟ କରିନଥିଲେ। ସେପଟେ ଅଭିଯୋଗ ଆସିଲେ ଚୋରି ଘଟଣାରେ ସାମିଲ ଥିବା କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍‌ସିବି ମେଡିକାଲ ପ୍ରଶାସନିକ ଅଧିକାରୀ ଡକ୍ଟର ଅବିନାଶ ରାଉତ। ନାଇଁ, ପ୍ରଥମେ ମୋ ପାଖକୁ କମ୍ପ୍ଲେନ୍ ତ ଆସୁ, ସେ ଯେଉଁ ଲୋକର ମୋବାଇଲ ଚୋରି ହେଇଛି ସେ ଲୋକ ଏପର୍ଯ୍ୟନ୍ତ ମୋ ପାଖରେ ଆସିନି, ମୁଁ ଯାହା ଆପଣଙ୍କ ପାଖରୁ ଶୁଣିଲି। ବାକି ସେ ଲୋକ କମ୍ପ୍ଲେନ୍ ଦେଲା ପରେ ଆମେ ଯାହା ଲିଗାଲ ଆକ୍ସନ ନେବା କଥା ଡେଫିନେଟଲି ନେବୁ। ମୋବାଇଲ ଚୋରି ଘଟଣାରେ ମେଡିକାଲ କର୍ମଚାରୀଙ୍କ ସମ୍ପୃକ୍ତି ରହିବା ପରେ ସେମାନଙ୍କ ବିରୋଧରେ ନିଆଯିବ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଟକରୁ ଭିଡିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।